କ'ଣ ଆପଣମାନେ ବି କଣ୍ଟେଣ୍ଟ କ୍ରିଏଟର୍ କି ସୋସିଆଲ୍ ମିଡ଼ିଆ ଇନଫ୍ଲୁଏନ୍ସର୍ ହେବାକୁ ଚାହୁଁଛନ୍ତି, ହେଲେ ଆଇଡ଼ିଆ ନାହିଁ କେମିତି ଷ୍ଟାର୍ଟ କରିବୁ, କ'ଣ କରିବୁ, ପୋଷ୍ଟ କେମିତି କରିବୁ, ଏଡ଼ିଟ୍ କେମିତି କରିବୁ? ୱେଟ୍, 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 ଡରନି, ମୁଁ ଅଛି। So guys, welcome back to my YouTube channel. ଆଉ ଆଜିର ଭିଡ଼ିଓରେ ମୁଁ ଏଇସବୁ ଜିନିଷ ବିଷୟରେ ବତେଇବି କି କେମିତି ଆପଣ ଷ୍ଟାର୍ଟ କରିବେ, କେମିତି ପୋଷ୍ଟ କରିବେ ଆଉ କେମିତି ଧୀରେ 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 ଆପଣଙ୍କର ରିଅଲ୍ ଆଉ ଟ୍ରୁ ଅଡ଼ିଏନ୍ସ କ୍ରିଏଟ୍ କରିବେ ଆଣ୍ଡ କେମିତି ମନିଟାଇଜେସନ୍ ହେବ, କେମିତି ପଇସା କମେଇ ପାରିବେ, କେମିତି ଫେମ୍ କମେଇ ପାରିବେ, ଏଭ୍ରିଥିଙ୍ଗ ପୁରା ଡିଟେଲ୍ସରେ। So let's start the video. So first point ହେଲା ପେସେନ୍ସ। ନିଜର ଧୈର୍ଯ୍ୟ ରଖିବ ଆଉ ସବୁଦିନ ଫଟୋଜ୍ ଆଉ ଭିଡ଼ିଓଜ୍ ପୋଷ୍ଟ କରିବାକୁ ଚେଷ୍ଟା କରିବ। ଏମିତି ନୁହଁ କି ଆଜି ପୋଷ୍ଟ କରିଦେଲି, 5 ଦିନ ପରେ ଗୋଟେ ପୋଷ୍ଟ କରିବି। ନା, ସବୁଦିନ ଗୋଟେ ପୋଷ୍ଟ ହେବା ନିଶ୍ଚିନ୍ତ। ସେକେଣ୍ଡ, ତୁମର ଲାଇଟନିଂଟା ଭଲ ହେବା ଦରକାର। ଫଟୋ ହଉ କି ଭିଡ଼ିଓ ହଉ, ଲାଇଟ୍ ଆଉ କ୍ଲାରିଟି ଭଲ ହେବା ଦରକାର। ଏବେ ତୁମେ ଭାବୁଥିବ କି ଓ କ୍ଲାରିଟି ତ ମୋତେ ଗୋଟେ ଆଇଫୋନ୍ କି ସାମସଙ୍ଗ ଫୋନ୍ରେ ଇନଭେଷ୍ଟ କରିବାକୁ ପଡ଼ିବ ଏତେ ପଇସା। ନା, ଆଣ୍ଡ୍ରଏଡ଼୍ ଫୋନ୍ରେ ବି ଗୁଡ୍ ଲାଇଟ୍ରେ, ମାନେ ଗୋଟେ ଭଲ ଲାଇଟ୍ କିଣିଦେବେ। ଆମାଜନରେ ବି ମିଳୁଛି। ମୁଁ ଆପଣମାନଙ୍କୁ ସେଇଟା ବି ଲିଙ୍କ୍ ଦେଇଦେବି। ଲାଇଟ୍ର ବହୁତ ଛୋଟ ଲାଇଟ୍ଟେ 400 ଟଙ୍କା ଭିତରେ ମିଳିଯାଉଛି, 400-500 ଟଙ୍କା ଭିତରେ। ଫୋନ୍ ସହିତ ଆଟାଚ୍ କରିପାରିବେ ଆପଣ କି ଫୋନ୍ ସହିତ ଧରିକି ବି ଆପଣ ଭିଡ଼ିଓ ବନେଇ ପାରିବେ। ନୋ ୱରିଜ୍, ଟେନସନ୍ ନେବାର ନାହିଁ। ଥର୍ଡ଼, ଅରିଜିନାଲ୍ ଭିଡ଼ିଓ ବନେଇବ। ନିଜ ଅରିଜିନାଲ୍ ଭିଡ଼ିଓ ବନେଇବ, କାହାକୁ କପି କରିବନି। ସିଏ ବ୍ଲାକ୍ ସାର୍ଟ ପିନ୍ଧିଥିଲା ଆଉ ଡେନିମ୍ ଜିନ୍ସ ପିନ୍ଧିଥିଲା, ମୁଁ ବି ସେମିତି ପିନ୍ଧିବି, ସେମିତି ତା ଭଳିଆ ଚୁଟି କଲର୍ ଟିକେ କରିବି। ନା, ତମକୁ ଯେଉଁଟା ପସନ୍ଦ, ତମେ ସେମିତି ହିଁ କରିକି ଭିଡ଼ିଓଟା ପୋଷ୍ଟ କରିବ। ଏମିତି ନୁହଁ କି ଆରେ, ଭିଡ଼ିଓଜ୍ ବନେଇବାକୁ ପଡ଼ିବ, କଣ୍ଟେଣ୍ଟ କ୍ରିଏଟର୍ ହେବି, ପଇସା ମିଳିବ, ଯାଉଛି ଆଗେ 4-5 ହଜାର ଟଙ୍କାର କି 2-3 ହଜାର ଟଙ୍କାର ଡ୍ରେସ୍ କିଣିବି। ନା, କେବେ ବି ନାହିଁ। ଯେଉଁ ଡ୍ରେସ୍ ଅଛି, ସାର୍ଟ ହଉ, ଜିନ୍ସ ହଉ, ଟି ସାର୍ଟ ହଉ, ସେଇଥିରେ ହିଁ ଆମେ ଷ୍ଟାର୍ଟ କରିବା। ଫୋର୍ଥ, ଲୋକମାନଙ୍କୁ କେମିତି ଏଣ୍ଟରଟେନମେଣ୍ଟ କରିବେ, କେମିତି ତାଙ୍କ ଫେସ୍ରେ ସେ ସ୍ମାଇଲ୍ଟା ଆଣିବି। କାହିଁକି ଯେ ଲୋକମାନେ ନିଜ ଲାଇଫ୍ରେ ଅଲରେଡ଼ି ବହୁତ ଷ୍ଟ୍ରେସ୍ରେ ଥାଆନ୍ତି, ବହୁତ ଷ୍ଟ୍ରେସ୍ରେ ଥାଆନ୍ତି। ଟେନସନ୍, ଘର, ଅଫିସ୍, କ୍ୟାରିୟର, ପଢ଼ାପଢ଼ି, ଏକ୍ଜାମ୍। ତ ଆମେ ତାଙ୍କ ମୁହଁରେ କେମିତି ସ୍ମାଇଲ୍ ଦେବା, ସେ ଯେମିତି ଖୁସି ହେବେ, ଭିଡ଼ିଓଟା ଦେଖିକି ତାଙ୍କୁ ଖୁସି ଲାଗିବ, ସେ ଗୋଟେ ଲାଇକ୍ଟେ କରିବେ। ଆଉ ଲୋକମାନଙ୍କ ସହିତ କନେକ୍ଟ ହେଇକି ରହିବା। ଯେମିତି ତୁମେ 15 ଦିନ ହେଲା ଭିଡ଼ିଓ ପୋଷ୍ଟ କରୁଛ, ଗୋଟେ ଦୁଇଟା ଲାଇକ୍ ଆସୁଛି, କିନ୍ତୁ 15 ଦିନ ପରେ ଗୋଟେ ଲୋକଟେ କମେଣ୍ଟ କଲା, ତ ଆମେ ତାକୁ ରିପ୍ଲାଏ ଦେବା କି thank you, କି thank you ଭିଡ଼ିଓରେ କମେଣ୍ଟ କରିଥିବାରୁ, କିପ୍ ସପୋର୍ଟିଂ, ଏମିତି କି ସେମାନେ ଆଗ୍ରହ ହେବେ କି ହଁ ଭାଇ, ମାନେ ଇଏ ଆମ ସହିତ କନେକ୍ଟ ହେଇକି ରହୁଛି। ଗୋଟେ ପଏଣ୍ଟରେ ତୁମକୁ କମ୍ଫର୍ଟ ଜୋନ୍ରୁ ବାହାରିବାକୁ ପଡ଼ିବ। ସେଇଟା ହେଲା ସବୁଦିନ ତୁମକୁ ଭିଡ଼ିଓ ପୋଷ୍ଟ କରିବାକୁ ପଡ଼ିବ, ସବୁଦିନ। ଆଉ ଏବେ ଭାବୁଥିବ, ସବୁଦିନ ଭିଡ଼ିଓ କେମିତି ମ୍ୟାନେଜ୍ କରିବି, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ସ୍ନାପଚାଟ୍? ଭାଇ, ଗୋଟିଏ ଭିଡ଼ିଓ ଚାରିଟା ପ୍ଲାଟଫର୍ମରେ ପକାଇବ। ସେମ୍ ଭିଡ଼ିଓ, ଗୋଟିଏ ଭିଡ଼ିଓ ଚାରିଟା ପ୍ଲାଟଫର୍ମରେ ପକାଇବ। ଦିନ ଯାକ ଭିଡ଼ିଓ କଲ, ସନ୍ଧ୍ୟାରେ ଏଡ଼ିଟ୍ କରିବ। ସବୁ କାମ ସରିଲା ପରେ ସନ୍ଧ୍ୟାରେ ଏଡ଼ିଟ୍ କରିବ, ପକାଇଦେବ। 7ଟା, 8ଟା, 9ଟା ବେଳେ ପକାଇଦେବ। ଚାରିଟା ଜାଗାରେ ପକାଇଦେବ, ପୋଷ୍ଟ କରିଦେବ। ଆଉ ସବୁବେଳେ ନିଜ ମାଇଣ୍ଡକୁ ସେଟ୍ କରି ରଖିବ କି ମୁଁ ଜିରୋରୁ ଷ୍ଟାର୍ଟ କରୁଛି। ଆଉ ବେଶୀ ହୋପ୍ସ ରଖିବନି କି ମୁଁ ଆଜି କଲି, କାଲିକୁ ମୁଁ ଫେମସ୍ ହେଇଯିବି। ଏମିତି ହେଇପାରିବନି। ସୋ କନଫିଡେଣ୍ଟ ରହିବ, ନିଜ ଉପରେ ଭରସା ରଖିବ। ଆଉ ନେକ୍ସଟ ଭିଡ଼ିଓରେ ମୁଁ କହିବାକୁ ଯିବି କି କେମିତି ମନିଟାଇଜେସନ୍ ହେଉଛି, କାହିଁକି ଯେ ବହୁତ ଲୋକ ସବୁକିଛି କଲା ପରେ ମନିଟାଇଜେସନ୍ ହିଁ ଭୁଲ ଭାଲ ହେଇଯାଉଛି। ସୋ ମନିଟାଇଜେସନ୍ କେମିତି ହେବ ଆଉ କେଉଁ ପ୍ଲାଟଫର୍ମରେ କେତେ ଫଲୋଅର୍ସରେ ଆଉ କେତେ ସବସ୍କ୍ରାଇବରରେ ତୁମକୁ ପେଡ଼୍, ମାନେ ପେମେଣ୍ଟ ମିଳିବ ଆଉ ବ୍ରାଣ୍ଡରୁ ଅଫର୍ ଆସିବ, କିଛି ବି କୋଲାବ୍ ପାଇଁ କେମିତି କ'ଣ, ସେଇଟା ମୁଁ ନିଶ୍ଚିତ ଭାବରେ କହିବି। କିନ୍ତୁ ତା ପାଇଁ ତୁମମାନଙ୍କୁ ମୋତେ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଲାଇକ୍ କରିବାକୁ ପଡ଼ିବ। ଆଉ ଯଦି ଆପଣଙ୍କ କିଏ ଫ୍ରେଣ୍ଡ ଷ୍ଟ୍ରଗଲ୍ କରୁଛି, ତ ତାକୁ ଏଇ ଭିଡ଼ିଓଟା ନିଶ୍ଚିନ୍ତ ସେୟାର କରିବ। So bye guys, love you.